ଅଲଟ୍ରା ପାୱାର ପ୍ଲାଣ୍ଟ ପକ୍ଷରୁ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହୋଇଛି। ଅଲଟ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ପ୍ଲାଣ୍ଟର 80 ମେଗାୱାଟ କ୍ଷମତା ବିଶିଷ୍ଟ ପ୍ରଥମ ୟୁନିଟ୍ରୁ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହୋଇଛି। ଏହି ପ୍ରଥମ ୟୁନିଟ୍ରୁ ଏବେ 748 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଲିକ୍ୱିଡ୍ ଫୁଏଲ୍ ଉତ୍ପାଦନ ହେଉଥିବା ବିଦ୍ୟୁତ୍ଠାରୁ ଏହା ଶସ୍ତା ରହିବ। ଗୋଡ଼ା ପାୱାର ପକ୍ଷରୁ ବିଦ୍ୟୁତ୍ ଯୋଗାଣ ପରେ ବାଂଲାଦେଶରେ ଶିଳ୍ପ ସଂସ୍ଥାଗୁଡ଼ିକ ଅଧିକ ପ୍ରତିଯୋଗୀ ହୋଇପାରିବ। ଝାଡ଼ଖଣ୍ଡର ଗୋଡ଼ା ପ୍ଲାଣ୍ଟରୁ ଯୋଗାଣ ହେଉଥିବା ଏହି ବିଦ୍ୟୁତ୍ ଶକ୍ତି ବାଂଲାଦେଶରେ ପରିବର୍ତ୍ତନ ଆଣିବ। ଲିକ୍ୱିଡ୍ ଫୁଏଲ୍ ଉତ୍ପାଦିତ ଅଧିକ ଦାମର ବିଜୁଳି ଶକ୍ତିର ବିକଳ୍ପ ହେବ ଏହି ବିଦ୍ୟୁତ୍ ଶକ୍ତି। ଏହା ସହିତ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ଏହା ମଜବୁତ କରିବ। ଗୋଡ଼ା ଥର୍ମା ପାୱାର ପ୍ଲାଣ୍ଟରୁ ଉତ୍ପାଦିତ ବିଜୁଳି ଶକ୍ତି ବହୁତ ଦକ୍ଷ ଏବଂ ପରିବେଶ ଅନୁକୂଳିତ। ନଭେମ୍ବର 2017 ମସିହାରେ ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡ ଅଦାନୀ ପାୱାର ଝାଡ଼ଖଣ୍ଡ ଲିମିଟେଡ୍ ସହିତ ଏକ ଦୀର୍ଘମିଆଦୀ ପାୱାର ପରଚେଜ୍ ଏଗ୍ରିମେଣ୍ଟ କରିଛି। 1496 ମେଗାୱାଟ ବିଜୁଳି ଶକ୍ତି କିଣିବା ନେଇ ଏଥିରେ ଚୁକ୍ତି ହୋଇଛି। ଦେଶରେ ସର୍ବାଧିକ ଘରୋଇ ବିଜୁଳି ଶକ୍ତି ଉତ୍ପାଦନ କରୁଥିବା ଅଦାନୀ ପାୱାର ଗୋଡ଼ା ପ୍ଲାଣ୍ଟରେ ଖୁବ୍ ଶୀଘ୍ର 800 ମେଗାୱାଟ କ୍ଷମତା ବିଶିଷ୍ଟ ଦ୍ୱିତୀୟ ୟୁନିଟ୍ ହେବା ପାଇଁ ଯାଉଛି। ଭାରତ ମହାଦେଶରେ ବାଂଲାଦେଶରେ ଏକମାତ୍ର ଲିକ୍ୱିଡ୍ ଫୁଏଲ୍ ଆଧାରିତ ପାୱାର ଜେନେରେସନ୍ ପ୍ଲାଣ୍ଟ ରହିଛି, ଯାହାର ଟାରିଫ୍ ଗୋଡ଼ା ପାୱାର ପ୍ଲାଣ୍ଟଠାରୁ ବହୁତ ଅଧିକ। ଅଦାନୀ ପାୱାର ଝାଡ଼ଖଣ୍ଡ ଲିମିଟେଡ୍ରେ ଅଦାନୀ ପାୱାରର 100% ଅଂଶଧନ ରହିଛି। ପାୱାର ପରଚେଜ୍ ଏଗ୍ରିମେଣ୍ଟ ଅନୁସାରେ 25 ବର୍ଷ ପାଇଁ ବିଜୁଳି ଯୋଗାଇବ ଗୋଡ଼ା ପ୍ଲାଣ୍ଟ। କୋଭିଡ୍ ସତ୍ତ୍ୱେ ବାଂଲାଦେଶରେ ନଭେମ୍ବର 2022 ସୁଦ୍ଧା ଅଦାନୀ ପାୱାର ତା'ର ଗ୍ରିଡ୍ ଷ୍ଟେସନ ବାଂଲାଦେଶରେ ସ୍ଥାପନ କରିଥିଲା। ଗୋଡ଼ା ପ୍ଲାଣ୍ଟରୁ ଏକ ଡେଡିକେଟେଡ୍ ଲାଇନ୍ ବାଂଲାଦେଶକୁ ଯାଇଛି। ମାର୍ଚ୍ଚ 2023 ସୁଦ୍ଧା ଏହାର ପ୍ରଥମ ୟୁନିଟ୍କୁ ଗ୍ରିଡ୍ ସହିତ ସିଙ୍କ୍ରୋନାଇଜ୍ ହୋଇଥିଲା। କମର୍ସିଆଲ ଅପରେସନ୍ ଟେଷ୍ଟ ଏପ୍ରିଲ 5 ସରିଛି। ବର୍ତ୍ତମାନ ୟୁନିଟ୍ 1 କମର୍ସିଆଲ ଅପରେସନ୍ ଆରମ୍ଭ ହୋଇଛି। ଗୋଡ଼ା ପାୱାର ପ୍ଲାଣ୍ଟରେ ଅଲଟ୍ରା ସୁପର କ୍ରିଟିକାଲ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଏହି ଟେକ୍ନୋଲୋଜି ଯୋଗୁଁ ପ୍ରଦୂଷଣ କମିବା ସହିତ କୋଇଲା ଏବଂ ପାଣି ସଂରକ୍ଷଣ ହୋଇପାରୁଛି।